ଅନ୍ଧବିଶ୍ୱାସ ର ଅନ୍ଧଗଳିରେ ମନୁଷ୍ୟ ଶବକୁ ବଞ୍ଚାଇବା ପାଇଁ ରାତି ସାରା ଚାଲିଥିଲା ପୂଜାର୍ଚ୍ଚନା। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଅନ୍ଧବିଶ୍ୱାସ ଘଟଣା। ବରସାହିରେ ଜଣେ ବ୍ୟକ୍ତିଙ୍କ ପୋଷ୍ଟମର୍ଟମ ପରେ ବି ଶବକୁ ବଞ୍ଚାଇବାକୁ ରାତି ତମାମ ଚାଲିଥିଲା ପୂଜାପାଠ। ସିଙ୍ଗରପୁର ଗାଁର ରବି ନାହକଙ୍କ ଦୁଇ ଦିନ ତଳେ ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ତାଙ୍କୁ ନୟାଗଡ଼ ପୋଷ୍ଟମର୍ଟମ ଗୃହରେ ପୋଷ୍ଟମର୍ଟମ କରାଯିବା ପରେ ଶବଦାହ ପାଇଁ ଗାଁକୁ ଅଣାଯାଇଥିଲା। ମାତ୍ର ଗ୍ରାମବାସୀ ତାଙ୍କ ଦେହରେ ଭଗବାନ ଥିବା କହି ପୋଷ୍ଟମର୍ଟମ ସରିଥିବା ଶବକୁ ରାତି ତମାମ ପୂଜାର୍ଚ୍ଚନା ଜାରି ରଖିଥିଲେ। ଶବକୁ ବଞ୍ଚାଇବାକୁ ମୃତ ବ୍ୟକ୍ତିଙ୍କ ଉପରେ ଗରା ଗରା ପାଣି ଢଳାଯିବା ସହ ନାମ ସଂକୀର୍ତ୍ତନ କରାଯାଇଥିଲା। ତେବେ ବର୍ତ୍ତମାନର ଖବର ସୁଦ୍ଧା ଏବେ ବି ମୃତ ବ୍ୟକ୍ତିଙ୍କୁ ବଞ୍ଚାଇବା ପାଇଁ ଗାଁରେ ପୂଜାର୍ଚ୍ଚନା ଜାରି ରହିଛି। ତେବେ ଆଜିକା ସମାଜରେ ବି ଅନ୍ଧବିଶ୍ୱାସର ଅନ୍ଧଗଳିରେ ମନୁଷ୍ୟ ବଞ୍ଚି ରହିଛି, ଯାହାର ନିଶ୍ଚୟକ ଉଦାହରଣ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅଞ୍ଚଳରେ, ଯେଉଁଥିରେ କି ଶବକୁ ବଞ୍ଚାଇବା ପାଇଁ ରାତି ତମାମ ତାକୁ ପୂଜାର୍ଚ୍ଚନା କରାଯାଇଛି। ଜଣେ ଅଂଶୁଘାତରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା, ତେବେ ତାଙ୍କୁ ବଞ୍ଚାଇବା ପାଇଁ ପ୍ରୟାସ କରାଯାଇଛି ଯେ ତାଙ୍କ ଦେହରେ ଭଗବାନ ଯଦି କହିବା ସବାର ହୋଇଛନ୍ତି, ଯେଉଁଥିପାଇଁ ତାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ନାମ ସଂକୀର୍ତ୍ତନରେ ଗାଁ ପୁରା କମ୍ପୁଛି। ତେବେ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଶବକୁ ଶବଦାହ କରାଯାଇନି, ବର୍ତ୍ତମାନ ସୁଦ୍ଧା ପୂଜାର୍ଚ୍ଚନା କରାଯାଉଛି। ଲୋକଙ୍କ ମଧ୍ୟରେ କୋଟିନାକୋଟି ଅନ୍ଧବିଶ୍ୱାସ ରହିଛି ଯେ ତାଙ୍କ ଦେହରେ ଭଗବାନ ସବାର ରହିଛନ୍ତି ଏବଂ ଏଭଳି କରିବା ଦ୍ୱାରା ତାଙ୍କୁ ପୁଣି ଥରେ ବଞ୍ଚା ଯାଇପାରିବ। ଏ ସମ୍ପର୍କରେ ଆଲୋଚନା କରିବା ନୟାଗଡ଼ ପ୍ରତିନିଧି ଶିବରାମ ଆମ ସହିତ ଯୋଡ଼ାଇଛନ୍ତି। ଶିବରାମ, ଆଜିକା ସମାଜରେ ବି ଏଭଳି ଅନ୍ଧବିଶ୍ୱାସ ବଞ୍ଚି ରହିଛି ଯାହାର ନିଶ୍ଚୟ ଉଦାହରଣ ନୟାଗଡ଼ ଜିଲ୍ଲାରୁ ସାମ୍ନାକୁ ଆସିଛି, ତେବେ ବର୍ତ୍ତମାନର ତାଜା ଅପଡେଟ୍ କ'ଣ ଜାଣିବାକୁ ଚାହିଁବୁ? ବର୍ତ୍ତମାନ ସୁଦ୍ଧା ଶବଦାହ କରାଗଲାଣି ନା ପୁଣି ସେମିତି ଚିରାଚରିତ ଢଙ୍ଗରେ ପୂଜାର୍ଚ୍ଚନା ଚାଲିଛି? ଦେଖନ୍ତୁ, ନିଶ୍ଚିତ ଭାବରେ ନୟାଗଡ଼ ଜିଲ୍ଲାରେ ବିଭିନ୍ନ ସମୟରେ ଏଇ ଯୋଉ ଲୋକଙ୍କ ଭିତରେ ଯୋଉ ଅନ୍ଧବିଶ୍ୱାସ ବିଭିନ୍ନ ସମୟରେ ଦେଖୁଛୁ କି ଭଳିଆରେ କଙ୍ଗାଲକୋଟ ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଦେଖିବାକୁ ମିଳେ ବିଭିନ୍ନ ସମୟରେ, ଏବଂ ଗତକାଲି ଯୋଉ ଦୃଶ୍ୟ ଦେଖିବାକୁ ମିଳିଥିଲା ନୟାଗଡ଼ ଜିଲ୍ଲା ଶରଣପୁର ଥାନା ବରସାହି ଅଞ୍ଚଳରେ ଗତକାଲି ଆଉ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ ଦଣ୍ଡଯାତ୍ରାରେ ଜଣେ ଦଣ୍ଡୁଆ ସାମିଲ ହେଇଥିଲେ ଏବଂ ତାଙ୍କର ଅଂଶୁଘାତରେ ତାଙ୍କର ଗତକାଲି ମୃତ୍ୟୁ ହୋଇଥିଲା, ଏବଂ ଅଂଶୁଘାତରେ ମୃତ୍ୟୁ ହେଲା ପରେ ତାଙ୍କୁ ଘଟଣାସ୍ଥଳରୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଥିଲା ଏବଂ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ, ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପୋଷ୍ଟମର୍ଟମ କରାଯାଇଥିଲା। ପୋଷ୍ଟମର୍ଟମ ପରେ ଗାଁ ଲୋକମାନେ ଯେତେବେଳେ ଶବ ହସ୍ତାନ୍ତର କରାଗଲା, ଗାଁ ଲୋକମାନେ କହିଲେ ଯେ ତାଙ୍କ ଦେହରେ ଠାକୁର ଅଛନ୍ତି ଏବଂ ତାଙ୍କୁ ଶବଦାହ କରାଯାଉ ନାହିଁ। ତ ସେଥିପାଇଁ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ତାଙ୍କ ଦେହରେ ପାଣି ଦ୍ୱାରା ଢଳାଯିବା ସହିତ ଏବଂ ଯୋଉ ଭାବରେ ଘଣ୍ଟା ଘଣ୍ଟା ବେଳେକି ସମସ୍ତ ପୂଜାର୍ଚ୍ଚନା କରାଯାଇଥିଲା ଯେ ଯୋଉ ଶବର ପୋଷ୍ଟମର୍ଟମ ସରିଥିଲା ତାକୁ ଜୀବିତ କରିବା ପାଇଁ କାଲି ରାତି ତମା ଉଦ୍ୟମ କରାଯିବା ପରେ ବିଳମ୍ବିତ ରାତିରେ ଗାଁ ଲୋକମାନେ ଯେତେବେଳେ ଯେତେବେଳେ ବିଫଳ ହୋଇଥିଲେ ଗତକାଲି ବିଳମ୍ବିତ ରାତିରେ ଶବଦାହ କରାଯାଇଥିଲା। ଓକେ, ବହୁତ ବହୁତ ଧନ୍ୟବାଦ ଶିବରାମ ମହାପାତ୍ର। ଆମ ନୟାଗଡ଼ ପ୍ରତିନିଧି ସମ୍ପର୍କରେ ଆଲୋଚନା କରୁଥିଲେ, ଯାହା କୁହାଯାଉଥିଲା ଯେ ଆଜିକା ସମାଜରେ ମଧ୍ୟ ଅନ୍ଧବିଶ୍ୱାସ ଲୋକଙ୍କ ମଧ୍ୟରେ ରହିଛି, ଯେଉଁଥିପାଇଁ ଆଜି ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ଯେ ଗତକାଲିଠାରୁ ଯେତେବେଳେ ଜଣେ ବ୍ୟକ୍ତିଙ୍କର ଅଂଶୁଘାତରେ ମୃତ୍ୟୁ ହୋଇସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଶବଦାହ କରିବା ପରିବର୍ତ୍ତେ ପୂଜାର୍ଚ୍ଚନା କରାଯାଉଛି ଆଉ ସମସ୍ତଙ୍କର ବିଶ୍ୱାସ ରହିଛି ଯେ ତାଙ୍କ ଦେହରେ ଭଗବାନ ରହିଛନ୍ତି ଏବଂ ତାଙ୍କୁ ନାମ ସଂକୀର୍ତ୍ତନ ଦ୍ୱାରା ପାଣି କଳସୀ ଢାଳିବା ଦ୍ୱାରା ସେ ପୁଣି ଥରେ ଜୀବିତ ହୋଇ ଉଠିବେ, ଯାହା ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଅନ୍ଧବିଶ୍ୱାସ ଭରି ରହିଛି।